ଆମ ପୃଥିବୀରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିଥିବେ, ବହୁ ସମୟରେ ବଡ଼ ଆଶ୍ଚର୍ଯ୍ୟ କରିଦେଲା ପରେ ମଧ୍ୟ ଜୀବ ଦେଖିଥିବେ। ଆମେ ଆଜି ଆପଣଙ୍କୁ ଏମିତି ଏକ ପ୍ରାଣୀ ବିଷୟରେ କହିବାକୁ ଯାଉଛୁ ଯାହାକୁ ଶୁଣିଲା ପରେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ବାସ୍ତବରେ ଏହା ସତ। ଘର ଚୋରି ହୋଇଗଲା ଠେକୁଆ, ଏମିତି ସେମିତି ଠେକୁଆ ନୁହେଁ, ବରଂ ଇଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ଠେକୁଆ। ଏହି ଠେକୁଆଟିକୁ ଗିନେସ୍ ୱାର୍ଲ୍ଡ ରେକର୍ଡ଼ରେ ମଧ୍ୟ ବିଶ୍ୱରେ ସବୁଠାରୁ ବଡ଼ ଠେକୁଆ ହିସାବରେ ସମ୍ମାନିତ କରାଯାଇଛି। ହଠାତ୍ କିନ୍ତୁ ଏହି ଠେକୁଆଟି ଚୋରି ହୋଇଯାଇଥିବା ଫଳରେ ଠେକୁଆର ମାଲିକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମିଳିବା ପରେ ପୁଲିସ ଏହାର ସନ୍ଧାନ କରୁଛି। ସେପଟେ ମାଲିକ ଠେକୁଆକୁ ଫେରାଇ ଆଣିଲେ ପୁରସ୍କାର ରାଶି ଦେବାକୁ ଘୋଷଣା କରିଛନ୍ତି। ୱେର୍ସ ମର୍ସିଆ ପୁଲିସ ମୁତାବକ ଏହି ବିଶାଳକାୟ ଠେକୁଆର ଲମ୍ବା 139 ସେଣ୍ଟିମିଟର, ଯାହାର ନାଁ ଡେରିଅସ୍। ଗତ କିଛି ଦିନ ତଳେ ଚୋର ଏହାକୁ ଚୋରି କରି ନେଇଥିବାର ଜଣାପଡ଼ିଛି। 2010ରେ ଏହି ଠେକୁଆ ଗିନିସ୍ ବୁକ୍ରେ ମଧ୍ୟ ସ୍ଥାନ ପାଇଥିଲା। ମାଲିକ ଠେକୁଆକୁ ଉଦ୍ଧାର କରି ଆଣିବାରେ 1,00,000 ଟଙ୍କାରୁ ଅର୍ଥରାଶି ଦେବାକୁ ଘୋଷଣା କରିଛନ୍ତି। ଏହା ସହ ଲୋକଙ୍କୁ ଅନୁରୋଧ କରି ସେ କହିଛନ୍ତି, ଯିଏ ବି ଡେରିଅସ୍କୁ ନେଇଛ ଫେରାଇ ଦେବାକୁ ନିବେଦନ କରୁଛି। ତେବେ ପୁଲିସ ଠେକୁଆ ମିଳିଲେ ତୁରନ୍ତ ଖବର ଦେବାକୁ ଅପିଲ କରିଛନ୍ତି, ଏଥିସହିତ ଫୋନ୍ ନମ୍ବର ବି ଜାରି କରିଛନ୍ତି। ଡେରିଅସ୍ ବିଳମ୍ବିତ ରାତିରେ ମାଲିକଙ୍କ ବଗିଚାର ନିଜ ଫାର୍ମରେ ଥିବାବେଳେ ଚୋରମାନେ ପଶି ତାକୁ ନେଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।